ପିଲାମାନେ କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ପିଲାମାନେ ଅନଲାଇନ ଶିକ୍ଷା ଭଲ ଲାଗୁଛି? ଠିକ ଅଛି। ଆଚ୍ଛା ପିଲାମାନେ ସ୍କ୍ରିନ ରେ ଏ ଯୋଉ ଚିତ୍ରଟି ଦେଖୁଛ ତାହା କାହାର ଚିତ୍ର? କିଏ କହିବ? ସୁନ୍ଦର ଉତ୍ତର ଦେଇଛି। ଏହା ଆମ ଜାତୀୟ ପତାକାର। ଆଜି ଆମେ ସେଇ ଜାତୀୟ ପତାକା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପଦ୍ୟ ବିଭାଗ ଜାତୀୟ ପତାକା ପଦ୍ୟଟି ଆବୃତ୍ତି। ଜାତୀୟ ପତାକା ପଦ୍ୟଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା। ଗୋଦାବରୀଶ ମିଶ୍ର ଜନ୍ମ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମର ଶ୍ରୀନିବାସପୁର ଶାସନ। କେବେ ଜନ୍ମ ହୋଇଥିଲେ? 1886 ମସିହା ଅକ୍ଟୋବର ମାସ 26 ତାରିଖରେ କବି ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମର ଶ୍ରୀନିବାସପୁର ଶାସନରେ ପିତା ଲିଙ୍ଗରାଜ ମିଶ୍ର ଏବଂ ତାଙ୍କର ମାତା ଅପ୍ସରା ଦେବୀଙ୍କର ସେ ଥିଲେ ସୁପୁତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ସେ ଏକାଧାରରେ ଜଣେ କବି, ଲେଖକ, ଗାଳ୍ପିକ, ଅନୁବାଦକ ରୂପେ ପ୍ରଶଂସିତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ମୃତ୍ୟୁ ହୋଇଥିଲା ଜୁଲାଇ 26 ତାରିଖ 1956 ମସିହା। ସିଏ ଥିଲେ ଗୋପବନ୍ଧୁ ଦାସଙ୍କର ପଟ ଶିଷ୍ୟ ଏବଂ ସହୋଦର। ସତ୍ୟବାଦୀ ଠାରେ ଗଢି ଉଠିଥିବା ବନ ବିଦ୍ୟାଳୟରେ ସେ ଶିକ୍ଷକତା କାର୍ଯ୍ୟ କରିଥିଲେ। ସିଏ ଅନେକ ଗୁଡିଏ ଗ୍ରନ୍ଥ ରଚନା କରିଛନ୍ତି। ତାହା ମଧ୍ୟରୁ ଆଲେଖିତ, କିଶଳୟ, ଗୀତାୟନ, ନାଟକ ମଧ୍ୟ ରଚନା କରିଛନ୍ତି। ନାଟକ ହେଲା ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ରଚନା କରିଛନ୍ତି ରାମାୟଣ କଥା, ପିଲାଙ୍କ କାହିଁକି, ମହାଭାରତ ଗାଥା, 1817 ଅଭାଗିନୀ ଉପନ୍ୟାସ ତାଙ୍କର ଅନ୍ୟତମ ରଚନା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଏହି ରଚନା ପାଇଁ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଦକ୍ଷିଣ ଆଫ୍ରିକା, ମଧ୍ୟ ଆମେରିକା, ଗ୍ରେଟ୍ ବ୍ରିଟେନ ପ୍ରଭୃତି ପୁସ୍ତକ ପଣ୍ଡିତ ଗୋଦାବରୀଶ ମିଶ୍ର ରଚନା। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରୀତି, କବିଙ୍କର ସୌନ୍ଦର୍ଯ୍ୟ ଚେତନାର କାବ୍ୟ ସଂଯୋଜନା ମାଧ୍ୟମରେ ପ୍ରତିଫଳିତ ହୋଇଛି। ଆସ ପିଲାମାନେ ଆଜି ଆମେ ସେହି ଜାତୀୟ ପତାକା ପଦ୍ୟଟିକୁ ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରୁଛି, ସ୍ୱର ଦେଇ ମାନେ ଶୁଣ, ତାପରେ ତୁମେ ମାନେ ବ୍ୟକ୍ତିଗତ ଆବୃତ୍ତି କରିବ। ମୁଁ ବି କିଛି ଚିତ୍ର ଦେଖାଇବି, ସେଇ ଚିତ୍ର ସମ୍ବଳିତ ପଦଟି ମଧ୍ୟ ଆବୃତ୍ତି। ଠିକ ଅଛି? ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ
ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ପ୍ରାଣ। କହୁଁ ସ୍ୱାଧୀନତା ଆସିଛି ରାଇ ଯେ ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମନ ଏହାକୁ ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଜାନେ ଏ ଶୋଭିବ ବାଟ କାଟି ଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ ବଢ଼ାଇବ ଆମ ଜାତିର ଟେକ। ବନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା ଜୁହାରିବା ଆଜି ଚାଲରେ ସର୍ବେ। ଜୁହାରିବା ଆଜି ଚାଲରେ ସର୍ବେ। ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ।